जय जगन्नाथ। एस्ट्रोलॉजी विचार यूट्यूब चैनल को आपण मानको स्वागत। वीडियो आरंभ करबा पूर्वरु मु आपण मानको कहिया पे चाहू छी, जदि आपण माने वीडियो को देखुछंती, जदि वीडियो को आपण मानको भलो लागुताय ताहेले वीडियो को लाइक करंतु, चैनल को सब्सक्राइब करंतु, पाखर आसुतवा बेल आइकन दबाई नोटिफिकेशन ऑन रखिथांतु। जेतळ मु वीडियो अपलोड करबि नोटिफिकेशन आपण मानको मिलि जइबो, एवं सबबेले चेष्टा करबे ଭିଡ଼ିଓଟି କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତାହେଲେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏମିତିକି ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ବାରମ୍ବାର ରହୁଥିଲା କି ସାର୍ ଝିଅ ବାହାଘର ଆମେ କରିବା ପାଇଁ ଚାହୁଁଛୁ, ଏବଂ ଝିଅ ତା'ର ଶାଶୁଘରେ କେମିତି ସୁଖୀ ରହିବ ତା'ର ଉପାୟ ବତାନ୍ତୁ। ତ ନିଶ୍ଚିତ ଯଦି ଆପଣ ଝିଅ ବାହାଘର କରୁଛନ୍ତି ବା ଯଦି ଝିଅ ବାହାଘର ଆଗକୁ ହେବାର ଅଛି ତାହେଲେ ଏଇ ଉପାୟଟିକୁ ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଝିଅ ସୁଖ ଶାନ୍ତିରେ ତା ଶାଶୁଘରେ ମଧ୍ୟ କାଟିବ, ଏବଂ ବୈବାହିକ ଜୀବନ ମଧ୍ୟ ସୁଖ ଶାନ୍ତିରେ କଟିବ। ତା ସହିତ ମଧ୍ୟ ଉପାୟ ତ କହିବା ଆଗରୁ କିଛି କଥା ମଧ୍ୟ କହୁଛି, ମନେ ରଖନ୍ତୁ ଝିଅ ବାହାଘର କରିବା ପୂର୍ବରୁ ସବୁବେଳେ ମନେ ରଖିବେ, ଝିଅର ଯଦି ବୃହସ୍ପତି ଗ୍ରହ ଖରାପ ରହୁଥାଏ ତାହେଲେ ତା'ର ଜୀବନ ସବୁବେଳେ ଦୁଃଖ ରହିଥାଏ। ତେଣୁ ସବୁବେଳେ ମନେ ରଖିବେ, ଯଦି ଝିଅ ବାହାଘର କରିବା ପୂର୍ବରୁ ତାକୁ କିଛି ଉପାୟ ମଧ୍ୟ କରିବା ପାଇଁ କୁହନ୍ତୁ ବା ଏହି ଉପାୟ ଗୁଡ଼ିକ କରନ୍ତୁ, ଯେଉଁଦ୍ୱାରା କି ତା'ର ବୈବାହିକ ଜୀବନ ସୁଖ ଶାନ୍ତିରେ ହେବ। ବାହାଘର ସମୟରେ ଗୋଟେ ଉପାୟ ମଧ୍ୟ କହିବି, ଏବଂ ଏବେ ଯେଉଁ ଉପାୟଟି କହୁଛି ଏ ଉପାୟଟି ହେଉଛି ବାହା ହେବା ପୂର୍ବରୁ ଝିଅକୁ ପ୍ରତ୍ୟେକ ଦିନ ଆପଣ କୁହନ୍ତୁ, ପ୍ରତ୍ୟେକ ଦିନ ଯଦି ପାରୁଛି ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ, ବା ପ୍ରତ୍ୟେକ ଦିନ ଯଦି ସେ ଆଶୀର୍ବାଦ ବଡ଼ମାନଙ୍କର ନେବ ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ନିଶ୍ଚିତ ହେବ। ତା ସହିତ ଗୁରୁବାର ଗୁରୁବାର ତାକୁ କୁହନ୍ତୁ ଝିଅକୁ କି ହଳଦୀ ଟିକିଏ ମାଖିବା ପାଇଁ, କାରଣ ଆଜିକା ସମୟରେ ଯେଉଁ ପିଲାମାନେ ହେଉଛନ୍ତି ବା ଯୁବପିଢ଼ି ହଳଦୀ ଦେହର କେହି ଲଗାଉନାହାନ୍ତି। ବହୁତ ଲୋକ ଭାବୁଛନ୍ତି ହଳଦୀ ଲଗାଇଲେ ଇନଫେକ୍ସନ୍ ହେବ, ବହୁତ ଲୋକ ଭାବନ୍ତି ହଳଦୀ ଲଗାଇଲେ ଥଣ୍ଡା ହେବ, କେବେ ବି ଆଜ୍ଞା ନୁହଁ। ଦେହରେ ହଳଦୀ ଲାଗିଲା ମାନେ ଆପଣଙ୍କର ପଜିଟିଭ୍ ହୋଇଥାଏ, ନେଗେଟିଭ୍ କେବେ ହୋଇନଥାଏ, ଦେହରୁ ଜୀବାଣୁମୁକ୍ତ ହୋଇଥାନ୍ତି ଦେହ, ଦେହ ଆପଣଙ୍କର ମଧ୍ୟ ଶୁଦ୍ଧ ରହିବ। ତା ସହିତ ଆପଣ ସବୁବେଳେ ମନେ ରଖିବେ, ଗୁରୁବାର ଗୁରୁବାର ଝିଅକୁ ମଧ୍ୟ କହିବେ ଟିକିଏ ହଳଦୀ ପକାଇ ସ୍ନାନ କରୁ, ବା ଗୁରୁବାର ଗୁରୁବାର ଦେହରେ ହଳଦୀ ଲଗାଉ। ଏହା କରିବା ଦ୍ୱାରା ମଧ୍ୟ ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ରହିବ, ଏବଂ ତା'ର ବାହାଘର ମଧ୍ୟ ଶୀଘ୍ର ହେବା ସହିତ ବୈବାହିକ ଜୀବନ ସୁଖ ଶାନ୍ତିରେ ରହିବ। ତା ସହିତ ଆଉ ଗୋଟେ ଉପାୟ କହୁଛି, ମନେ ରଖନ୍ତୁ ଗୁରୁବାର ଗୁରୁବାର ତାକୁ କୁହନ୍ତୁ କଦଳୀ ଗଛରେ ଜଳ ଦେବା ପାଇଁ। ଜଳ ଦେଲାବେଳେ କଦଳୀ ଗଛରେ ମନେ ରଖିବ କି ସେ ଯେଉଁ ପାଣିଟିଆ ପିଲା ଦେବ ସେ ପାଣିରେ କିଛି ହଳଦୀ ପକାଇକି ମଧ୍ୟ କଦଳୀ ଗଛରେ ଯଦି ପାଣି ଦିଆଯାଏ ନିଶ୍ଚିତ ତା'ର ମ୍ୟାରେଜ୍ ଶୀଘ୍ର ହେବ, ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ରହିବ। ଇଏ ତ ଗଲା ବାହାଘର ହେବା ପୂର୍ବରୁ ଉପାୟ କରିବା। ବାହାଘର ଦିନ କ'ଣ ଏମିତି ଉପାୟ କରିବେ ଯେଉଁଦ୍ୱାରା କି ଝିଅ ସୁଖ ଶାନ୍ତିରେ ରହିବ ଏବଂ ବୈବାହିକ ଜୀବନ ସୁଖ ରହିବ? ମନେ ରଖନ୍ତୁ ଯେତେବେଳେ ଝିଅ ବିଦା ହେଉଥିବ ସେହି ସମୟରେ ଗୋଟେ ହଳଦିଆ କଲର୍ କିଛି ଲଟା ହେଉ ବା ହଳଦିଆ କଲର୍ କୌଣସି ଧାତୁରେ ଗଙ୍ଗା ଜଳ ସେଥିରେ ଭର୍ତ୍ତି କରିଦେବେ, ଏବଂ କିଛି ବଟା ହଳଦୀ ସେହି ପାଣିରେ ମିଶାଇଦେବେ, ଏବଂ ଗୋଟେ ତମ୍ବା ପଇସା ମଧ୍ୟ ସେଥିରେ ରଖି ଯେଉଁ ଯେତେବେଳେ ଝିଅ ବିଦା ହେବ ତାରି ସାମ୍ନାରେ ଢାଳିଦେବେ, ଏବଂ ଝିଅ ଜ୍ୱାଇଁଙ୍କୁ କହିବେ ସେଇ ପାଣିରେ ଯେତେବେଳେ ଢାଳିଦେବେ ସାମ୍ନାରେ ସେ ସାମ୍ନାରେ ଚାଲିଯିବା ପାଇଁ। ଏହା କରିବା ଦ୍ୱାରା ଦେଖିବେ ଝିଅର ଜୀବନ ବୈବାହିକ ଜୀବନ ସୁଖ ଶାନ୍ତିରେ ରହିବ, ଝିଅ ଖୁସିରେ ରହିବ, ଏବଂ ସ୍ୱାମୀ ସ୍ତ୍ରୀ ବି ତାଙ୍କର ସମ୍ପର୍କ ମଧ୍ୟ ଭଲ ରହିବ, ଏବଂ ବୈବାହିକ ଜୀବନ ସେତେ ମାତ୍ରା ଦୁଃଖ ହେବ ନାହିଁ ଏବଂ ସୁଖ ଶାନ୍ତିରେ ରହିବେ। ତେଣୁ ଏ ଉପାୟ ଗୁଡ଼ିକୁ ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଝିଅ ସୁଖ ଶାନ୍ତିରେ ରହିବ ଏବଂ ତା'ର ଜୀବନ ମଧ୍ୟ ମଙ୍ଗଳମୟ ହେବ। ତା ସହିତ ସବୁବେଳେ ମନେ ରଖନ୍ତୁ ବୁଝାମଣା ଯଦି ଝିଅର ଠିକ୍ ନ ରହୁଏ ତାହେଲେ ସ୍ୱାମୀ ଘରେ କଳି ଝଗଡ଼ା ସୃଷ୍ଟି ହୋଇଥାଏ, ତେଣୁ ବୁଝାମଣା ଝିଅକୁ ଠିକ୍ କରିକି ପଠାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ।